ତାରିଖ। ଆଜିର ଏହି ଦିନଟାକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ବାହାର କରିଥାନ୍ତି, ଆମକୁ ସଠିକ୍ ବାଟ ଦେଖାଇଥାନ୍ତି। ଆମ ଜୀବନର ଲକ୍ଷ୍ୟକୁ ସାଧନ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ଏହି ପ୍ରସଙ୍ଗରେ ଆମେ ମନେ ପକାଇବା ଆରୋଣୀ ଓ ଉପମନ୍ୟୁଙ୍କ କଥା। ଉପମନ୍ୟୁ ଗୁରୁଙ୍କଠାରୁ ଶିକ୍ଷା ଲାଭ କରିବା ନିମନ୍ତେ ତାଙ୍କ ଦ୍ୱାରା ହୋଇଥିବା ସମସ୍ତ ପରୀକ୍ଷାକୁ ଅତିକ୍ରମ କରିବାକୁ ଯାଇ ନିଜର ଆଖି ଦୁଇଟି ମଧ୍ୟ ହରାଇ ଦେଇଥିଲେ। ସେହିପରି ଆରୋଣୀ ନିଜ ଗୁରୁଙ୍କ କଥା ମାନି କ୍ଷେତରୁ ବହି ଆସୁଥିବା ପାଣିକୁ ଅଟକାଇବା ପାଇଁ ନିଜେ ଶିଳରେ ତିଆରି ହୋଇଥିବା ସେହି ସ୍ଥାନରେ ଶୋଇ ଯାଇଥିଲେ। ଏବଂ ଏକଲବ୍ୟ ହେଉଛନ୍ତି ଆଉ ଜଣେ ଉଦାହରଣ, ଯିଏକି ଗୁରୁ ଦକ୍ଷିଣା ଦେବା ନିମନ୍ତେ ନିଜର ଜ୍ୟେଷ୍ଠାଙ୍ଗୁଳିକୁ ବଳି ଦେଇଥିଲେ। କିନ୍ତୁ ଆଜିକାଲିର ପିଲାମାନେ ଗୁରୁଙ୍କର ଜ୍ୟେଷ୍ଠାଙ୍ଗୁଳିକୁ କାଟି ଦେଉଛନ୍ତି। ଏହି ଘଟଣାକୁ ଅନୁଧ୍ୟାନ କରି ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ନିଜ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ନିମନ୍ତେ ଅନୁରୋଧ କରିଥିଲେ। ତାଙ୍କର ଏହି ଅନୁରୋଧକୁ ରଖି ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଗୁରୁ ହେଉଛନ୍ତି ଏପରି ଏକ ମଣିଷ ଯାହାକୁ କି ଈଶ୍ୱରଙ୍କ ସହିତ ତୁଳନା କରାଯାଇଛି। ସିଏ ଆମକୁ ନିଜର ଆତ୍ମବିଶ୍ୱାସ କିପରି ଜାଗ୍ରତ କରିବାକୁ ହେବ ତାହା ଶିଖାଇଥାନ୍ତି। ଗୁରୁଙ୍କ ବିନା ଗୋଟିଏ ଶିଷ୍ୟର କୌଣସି ମହତ୍ତ୍ୱ ନାହିଁ। ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅତି ନିବିଡ଼। ଏହି ସମ୍ପର୍କକୁ ଯିଏ ବୁଝିଛି ସିଏ ହିଁ ନିଜ ଲକ୍ଷ୍ୟକୁ ସାଧନ କରିପାରିଛି। ତେଣୁ ଆମ ସମସ୍ତଙ୍କୁ ଗୁରୁଙ୍କ କଥା ମାନି ଚଳିବା ଦରକାର। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।